ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁଣି ଥରେ ସ୍ୱାଗତ ଇନ୍ଦୁପୁର ଛକ ନିକଟରେ ପଦ୍ମପୁର ପୋଲିସର ଚଢ଼ାଉ କାର୍ ସହ ବାଇଶ କେଜି ଗଞ୍ଜେଇ ଜବତ ଜଣେ ଗିରଫ ରାୟଗଡ଼ା ଜିଲ୍ଲା ପଦମପୁର ପୋଲିସକୁ ପୁଣି ମିଳିଛି ସଫଳତା ଆଜି ପଦମପୁର ପୋଲିସର ଏକ ଟିମ୍ ତିନିଶହ ଛବିଶ ନମ୍ବର ଜାତୀୟ ରାଜପଥର ଇନ୍ଦୁପୁର ଛକ ନିକଟରେ ଚଢ଼ାଉ କରିଥିଲା ଏହି ସମୟରେ ଏକ କାର୍ରୁ ବାଇଶ କେଜି ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଗିରଫ ଜଣକ ହେଲେ ମହାରାଷ୍ଟ୍ରର ସାମୁଆଲ ଖାନ୍ ତା ପାଖରୁ 2000 হাজার টঙ্কা সহ মোবাইল জব্দ করছি এবং থানার এনে এক এনডিপিএস মামলা মধ্যে রুজু হয়ে পুলিশ সূচনা দিছি অধিক তদন্ত করা যাচ্ছে তবে গঞ্জেই কেউঠার আনিলা এবং গঞ্জে কেউঠাক যাও লা পুলিশ অধিক তদন্ত করছি আিরফি অধিক তদন্ত জারি রই পদমপুর আইআইসি সূচনা দিয়েছেন